ଶୁଭ୍ର ସକାଳର ସୂର୍ଯ୍ୟୋଦୟରେ ପ୍ରତୀକ୍ଷା ଥାଏ ଲୋହିତ ସନ୍ଧ୍ୟାର, ଅବଧି କେବଳ ଗୋଟିଏ ଦିନର। ଜନ୍ମଠାରୁ ଅପେକ୍ଷା ଥାଏ ଶେଷ ମୁହୂର୍ତ୍ତ ମୃତ୍ୟୁର, ଅବଧି କେବଳ ଗୋଟିଏ ଜୀବନର। ଜୀବନର ଏହି ଅବଧି କାଳରେ ମଣିଷ ବଞ୍ଚିବା ସହିତ ସଂଘର୍ଷ କରିଚାଲେ ପାଦ ତଳର ଚେନ୍ନାଇ ମାଟି ଆଉ ମୁଣ୍ଡ ଉପରର ଆଞ୍ଜୁଳାଏ ଆକାଶକୁ ଆପଣାର କରି ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବାରେ। ଆଉ ଏକ ସରଳ ସୁନ୍ଦର ଜୀବନଟିଏ ପାଇଁ ସେ ଆବଶ୍ୟକ କରେ ପରମାତ୍ମାଙ୍କ ଆଦିବହୁତିକ ଶକ୍ତିର ଆଶୀର୍ବାଦ। ଆଉ ତାକୁ ସେ ଆଶୀର୍ବାଦ ମିଳେ ତା ନିଜ ଭିତରର ଭରସା, ବିଶ୍ୱାସ ଓ ଭକ୍ତିରେ। କାରଣ ଭକ୍ତିରେ ହିଁ ଲୁଚି ରହିଥାଏ ଅସୁମାରୀ ଶକ୍ତି। ନମସ୍କାର, ମୁଁ ଶ୍ରୀଦେବ ମହାନ୍ତି, କେନ୍ଦ୍ରାପଡ଼ା ଆର୍ଡି ଡିଭିଜନରେ କିରାଣୀ ହିସାବରେ କାର୍ଯ୍ୟ କରୁଅଛି। ମୋର ଠାକୁରଙ୍କ ଉପରେ ଜମା ବିଶ୍ୱାସ ନାହିଁ ଏବଂ ନଥିଲା ମଧ୍ୟ। ସେଇଥିପାଇଁ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ ଝଗଡ଼ା ହୁଏ। କିନ୍ତୁ ହଠାତ୍ ମୁଁ ଦିନେ କେନ୍ଦ୍ରାପଡ଼ାରୁ କଟକ ଫେରୁଥିବା ସମୟରେ ବାଟରେ ସାଙ୍ଗମାନଙ୍କ ସହିତ କିଛି ଭେଜ୍ ବିରିୟାନୀ ଖାଇକି ଆସୁଥିଲି। ବାହାରକୁ ଯିବୁ, ମୋ ଦେହଟା କାହିଁକି ଭଲ ଲାଗୁନି, ମୁଁ ଟିକେ ଶୋଇପଡ଼ିବି। ହଁ ଶୁଣୁ, ତା ପରେ ମୋତେ ଡାକିଦେବୁ, ମୁଁ ଜେଜେବାପାଙ୍କୁ ନେଇକି ମେଡିକାଲ ଯିବି। ହଉ ବାପା, ତୁମେ ରେଷ୍ଟ ନିଅ, ମୁଁ ଘଣ୍ଟାଏ ପରେ ଡାକିଦେବି। ବହୁ, ବାବୁ ଆସିଲେଣି ବୋଧେ? ହଁ ବାପା, ସେ ଆସିଲେଣି, ମତେ କିଛି ନ କହି ଘର ଭିତରକୁ ପଳେଇଲେ। ମତେ ଡାକ୍ତର ପାଖକୁ ନେଇଯିବା ପାଇଁ କହୁଥିଲେ କି? ହଁ, ସେ ସକାଳେ କହୁଥିଲେ, ଫେରିଲେ ଆପଣଙ୍କ ଡାକ୍ତର ପାଖକୁ ନେଇଯିବେ। ଜେଜେବାପା, ଜେଜେବାପା! ହଁ ଜେଜେବାପା, ବାପା ଶୋଇଛନ୍ତି, କହିଛନ୍ତି ଘଣ୍ଟାଏ ପରେ ଡାକିଦେବା ପାଇଁ, ସେ ଉଠିଲେ ତମକୁ ଡାକ୍ତରଙ୍କ ପାଖକୁ ନେଇକି ଯିବେ। ଯା ହଉ, ମୋ ଗେଲା ନାତୁଣୀ ଶୁଣିଛି ଆଉ। ବୋଉ, ବାପା କହିଥିଲେ ଘଣ୍ଟାଏ ପରେ ଉଠେଇ ଦେବା ପାଇଁ, ଉଠେଇ ଦେବି। ଘଣ୍ଟାଏ କଣ ହେଇଗଲାଣି? ହଁ, ହଉ ଯା ଉଠେଇ ଦେବୁ। ଆପଣଙ୍କୁ ମାରିଦେଉଛି, ଆପଣଙ୍କ ଉପରେ ଭରସା। ବାବା,
नानी भाई नगर कौन है जी केमिति हला से त ठीक थिले म जानि छी को डर लाग छ मते मो आख संभाली पर तू बिल्कुल व्यस्त हो दरकार नै म संग संग जाय पहुंच भाई त मते किछि कथा कहनी तू एबे जल्दी आ कौन देखिले किछि व्यस्त बार नै रोगी पूरा पूरी सुस्त अछि ओते फोन पॉइजन हे जैतिला रोगी एबे पूरा पूरी सुस्त अछि व्यस्त बार किछि कारण ये फूड पॉइजन ल कोनो पाटी नाकुर ब्लड भरबो ना ता पय आ गुटे टेस्ट लिखि दउछि तार कारण जाना पडछि ता रिपोर्ट आ 2-3 दिन लागिवो मु मेडिसिन लिखि दउछि रोगी खायो त Thank you.
ଚିନ୍ତା କରନ୍ତୁ ନାହିଁ, ଖୁସିରେ ଘରକୁ ଯାଆନ୍ତୁ। କଣ କହୁଥିଲି କି ତମେ ଟିକେ ଗଲାବେଳେ ସାଇବାଙ୍କ ମନ୍ଦିରରେ ପ୍ରଣାମ କରିଗଲେ ହୁଅନ୍ତାନି? କଣ ନିହାତି ଦରକାର? ଯାହା ହେଲେ ବି ସେ ଆମକୁ ଏତେ ବଡ ବିପଦରୁ ରକ୍ଷା କରିଛନ୍ତି। ଆଚ୍ଛା, ମୁଁ ଆୟୁଷ ଯଦି ସରି ଯାଇଥାନ୍ତା, ତମ ବାବା କଣ ମୋ ଆୟୁଷ ଦେଇଦେଇଥାନ୍ତେ? ଆରେ କାହିଁକି ଏମିତି ସେମିତି କହୁଛ କହିଲ? ଠାକୁର ମାନଙ୍କ ନାଁରେ ଏମିତି କୁହନ୍ତୁନି, ନଯିବ ନାହିଁ। ତମେ ଜାଣିଛ ସେସବୁ କଥା ମୋର ବିଶ୍ୱାସ ନାହିଁ। ତା ଛଡ଼ା କର୍ମ ହିଁ ତ ଭଗବାନ, ତମେ ଭଲ ଭାବରେ ଜାଣିଛ ଏସବୁକୁ ମୁଁ ବିଶ୍ୱାସ କରେନି। କର୍ମ କରିଚାଲ, ଫଳ ଠିକ ଭାବରେ ପାଇବ। ତା ଛଡ଼ା ତମ ଠାକୁର ପରା କହିଛନ୍ତି କର୍ମ ହିଁ ଭଗବାନ, କର୍ମ କରିଚାଲ, ଫଳକୁ ଆଶା କରନି। ଏ କଥା କଣ ମିଛ? ତମ ନା କଥାରେ ପାରି ହବନି, ତୁମର ଯାହା ଇଚ୍ଛା ତୁମେ ସେୟା କର। ଜାଣିଛ ବାପା, ତୁ ଠିକ କହିଛୁ ରେ ମା, ସାଇବାବାଙ୍କ ମନ୍ଦିରକୁ ମୁଁ ନିଶ୍ଚୟ ଯିବି। ଖାଲି ମୁଁ ଏକୁଟିଆ ନୁହେଁ,
ଆମେ ସମସ୍ତେ ମିଶିକି ଯିବା ହେଇଟି। ବାପାଙ୍କୁ ବି ସାଙ୍ଗରେ ନେଇଯିବା। ମୋର ମସ୍ତ ବଡ଼ ଭୁଲ ହେଇଯାଇଛି, ଠାକୁରମାନଙ୍କୁ ଏମିତି କହିବା କଥା ନୁହେଁ। ନିଜର ଭୁଲ ଜାଣିପାରିଲ ସେଇଟା ବଡ଼ କଥା। ବାବାଙ୍କ ପାଖରେ ଯାଇ ଭୁଲ ମାଗି ନେବ, ଦେଖିବ ବାବା ସବୁ ଠିକ କରିଦେବେ। ପ୍ରଭୁ, ଜୀବନରେ କେବେ ଆପଣଙ୍କୁ ମୁଁ ହାତ ଯୋଡ଼ି ନମସ୍କାରଟେ କରିନି, କେବେ ବି ତମ ଦୁଆର ମାଡ଼ିନି, କେବେ ବି ମୁଁ ତମକୁ ଭରସା କରିନି। ହେଲେ ଅକିଞ୍ଚନକୁ ଏତେ ଦୟା କଲେ ଯେ, ଏତେ ଆଶୀର୍ବାଦ କଲେ ଯେ, ତା ସଂସାରକୁ ଆପଣ ଏତେ ବଡ଼ ବିପଦରୁ ରକ୍ଷା କଲେ ଯେ, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି କିଛି ଜାଣିପାରୁନି। ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଆଉ କେବେ ବି ଆପଣଙ୍କ ଦର୍ଶନ ବିନା ମୁଁ ଘରୁ ଗୋଡ଼ କାଢ଼ିବିନି। ସୟନେ ସପନେ ଜାଗରଣେ ମୁଁ ଆପଣଙ୍କ ନାଁ ହିଁ ନେବି ପ୍ରଭୁ, ଆପଣଙ୍କ ନାମ ହିଁ ନେବି। ଓଂ ସାଇ ନମୋ ନମୋ, ଶ୍ରୀ ସାଇ ନମୋ ନମୋ, ଜୟ ଜୟ ସାଇ ନମୋ ନମୋ, ସଦ୍ଗୁରୁ ସାଇ ନମୋ ନମୋ। ଓଂ ସାଇ ନମୋ ନମୋ, ଶ୍ରୀ ସାଇ ନମୋ ନମୋ, ଜୟ ଜୟ ସାଇ ନମୋ ନମୋ, ସଦ୍ଗୁରୁ ସାଇ ନମୋ ନମୋ। ସାଇ ବାବା ମୁଁ କେବେ ଠାକୁରଙ୍କୁ ବିଶ୍ୱାସ କରିନଥିଲି ବାବା, କିନ୍ତୁ ଆପଣଙ୍କର ଅପାର କରୁଣାରୁ ମୁଁ ଆଜି ଏତେ ବଡ଼ ରୋଗରୁ ବି ମୁକ୍ତ ହୋଇଗଲି। ତେଣୁ ପ୍ରଭୁ ମୋ ଉପରେ ମୋ ପରିବାର ଉପରେ ଦୟା ରଖିଥିବେ। ଜୟ ସାଇ ବାବା। ଆପଣ ମଧ୍ୟ ଯଦି ଭଗବତ କୃପାରେ ଉପକୃତ ହୋଇଛନ୍ତି ଏବଂ ନିଜର ଅନୁଭବ ଓ ଅନୁଭୂତିକୁ ଆମ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତେବେ ଆମକୁ ପତ୍ର ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଆମର ଠିକଣା ହେଲା ଭକ୍ତିର ଶକ୍ତି ପ୍ରାର୍ଥନା ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ପ୍ଲଟ୍ ନମ୍ବର 2930, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, କିଟ୍ ପଟିଆ, ଭୁବନେଶ୍ୱର 751024।